ସମସ୍ତଙ୍କୁ ମୋର ସ୍ୱାଗତ। ଏହି କ୍ଲାସ୍ରେ ପିଲାମାନେ ଆମେ ଆଜି ଦ୍ୱିତୀୟ ପାଠ ପଢ଼ିବା ଅତିରିକ୍ତ ବର୍ଣ୍ଣ ପରିଚୟ। ଆମେ ଆଗରୁ ପଢ଼ିଥିଲେ ସ୍ୱରବର୍ଣ୍ଣ ବିଷୟରେ। ସ୍ୱରବର୍ଣ୍ଣକୁ ଛାଡ଼ିକି ଆଉ ଯେତେ ଅଲଗା ରହିଗଲେ ସେମାନେ ଅତିରିକ୍ତ ବର୍ଣ୍ଣ, ସେମାନଙ୍କର ପରିଚୟ ବି ଆମେ ପଢ଼ିବା। ଫାଷ୍ଟରେ ଅ ଅନୁସ୍ୱାର ଅଂ ରହିଛି। ଅଂରେ କ'ଣ ହେଉଛି? ଅମ୍ ବୋଲି କହନ୍ତି ସଂସ୍କୃତରେ। ଅଂଶଃ, ଅଂଶଃ କିଛି ଗୋଟିଏ ଅଂଶଃ। ତାପରେ ଅହ ବିସର୍ଗ, ଅହ ବିଷ୍ଣୁଃ, ବିଷ୍ଣୁଃ। ଚନ୍ଦ୍ରବିନ୍ଦୁରେ ଅ, ଓମ୍, ଓମ୍ ଆମେ ଲେଖୁଛୁ ଚନ୍ଦ୍ରବିନ୍ଦୁ ଅରେ ଓମ୍ ହେଇଛି। ତାପରେ କ୍ଷ, ଏହା କ'ଣ? କ୍ଷ ବୋଲି ପଢ଼ ଓଡ଼ିଆରେ, ଏହାକୁ ସଂସ୍କୃତରେ କ'ଣ କୁହନ୍ତି? କ୍ଷ ବୋଲିକି କହନ୍ତି। ରକ୍ଷକଃ, ରକ୍ଷକ ମାନେ ପୋଲିସ, ପୋଲିସକୁ ରକ୍ଷକଃ ବୋଲି କୁହାଯାଏ। ସେ ରକ୍ଷା କରେ ଆମକୁ, ସେଇଥିପାଇଁ ସେ ରକ୍ଷକଃ। ତାପରେ ଏଇଠି ଭାରତ ମାନଚିତ୍ର ଦେଇଛି। ଆଉ ଦେଖ ଅ, ତାପରେ ଏଇଠି କ୍ଷ ଦେଇଛି। ତ ଏଇଠିରେ ତମକୁ କ'ଣ ଲେଖିବାର ଅଛି? ଏଇ ଅ ପାଖରେ, ଏଇ ଅ ପରେ ଆ ଲେଖିବ ହେଲା। ଅ ପରେ ଏଇଠି ଆ ଲେଖିବ, ତାପରେ ହ୍ରସ୍ୱ ଇ ଲେଖିବ, ତାପରେ ଦୀର୍ଘ ଇ, ତାପରେ ହ୍ରସ୍ୱ ଉ, ତାପରେ ଦୀର୍ଘ ଉ, ତାପରେ ରୁ, ଦୀର୍ଘ ରୁ, ଏମିତି କରି ଲେଖିବାର ଅଛି ହେଲା। ତାପରେ ପୁଣି ସେହିପରି କ ହେଲା, କ ଲେଖିବ, କ, ଖ, ଗ, ଘ, ଙ, ଚ, ଛ, ଏମିତି କରି ଏଇଠି ତମେ ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ ଏମିତି କରି ଏଇ ଲାଷ୍ଟରେ କ୍ଷ ପର୍ଯ୍ୟନ୍ତ ଲେଖିବାର ଅଛି ଏଇଠିରେ ହେଲା। ଏଇଟା ସବୁ ଲେଖିଦେବ। ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକୁ ଯୋଗ କରନ୍ତୁ ବୋଲି କହିଛି। ମାନଚିତ୍ରର ସାଇଡ଼୍ରେ ସବୁ ଅରୁ କ୍ଷ ପର୍ଯ୍ୟନ୍ତ ଲେଖିବ। ତାପରେ ନେକ୍ସଟ କ'ଣ ଅଛି? ତ୍ର, ତରତ୍ର ପଢ଼ିଛ ଓଡ଼ିଆରେ ବି। ତ୍ର ସେହିପରି ସଂସ୍କୃତରେ, ସଂସ୍କୃତ ଆଉ ଓଡ଼ିଆ ପୁରା ସମାନ ଅଛି ହେଲା। ଯିଏ ଓଡ଼ିଆ ଜାଣିଛି ସେ ଆରାମରେ ସଂସ୍କୃତଟା ଜାଣିପାରିବ, କିଛି ଡିଫିକଲ୍ଟ ନାହିଁ। ତ୍ର, ପତ୍ରମ୍, ତ୍ରରେ କ'ଣ ହୁଏ? ପତ୍ରମ୍, ପତ୍ର ବୋଲି ଆମେ ଯାହାକୁ କହୁଛୁ ସେଇଟା ସଂସ୍କୃତରେ ପତ୍ରମ୍ ବୋଲିକି କୁହାଯାଏ। ତାପରେ ଜ୍ଞ, ୟଜ୍ଞଃ, ତମେମାନେ ଦେଖିଥିବ ଯଜ୍ଞ କରାଯାଏ, ଯଜ୍ଞ ବୋଲି ଆମେ କହୁଛୁ, ସଂସ୍କୃତରେ ଆମେ କ'ଣ କରିବା? ୟଜ୍ଞଃ। ତାପରେ ଶ୍ର, ଶ୍ରବଣମ୍, କେଉଁଥିରେ ଆମେ ଶୁଣିଥାଉ? କାନରେ, ତ ଏଇଟା ହେଲା ଶ୍ରବଣମ୍। ତାପରେ ନେକ୍ସଟ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ। ହଁ, ଆମେ ସ୍ୱରବର୍ଣ୍ଣ ପଢ଼ିଲେ, ତାପରେ ଅତିରିକ୍ତ ବର୍ଣ୍ଣ ବି ପଢ଼ିଲେ। ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆରେ ପଢ଼ିଛ ସମସ୍ତେ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ। ଠିକ୍ ସେହିପରି ଆମର ସଂସ୍କୃତରେ ବି ଅଛି। ଏଇଟା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ବ, ତାଳବ୍ୟ ଶ, ଷ, ଷ, ସ, ଷ, ସ, ଏମିତି ତାର ଉଚ୍ଚାରଣ ହୁଏ ଅଲଗା ଅଲଗା ହେଲା। ଆଉ ତାପରେ ହ ଏଇଟା ରହିଛି। ଆଉ ଲାଷ୍ଟ ଯେଉଁ ବର୍ଣ୍ଣ ରହିଲେ, ଲାଷ୍ଟରେ ଏଇ ବର୍ଣ୍ଣ ରହିଲେ ୱ, ନ୍ୟ, ଣ, ନ, ମ, ଏମାନଙ୍କୁ କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲିକି କୁହାଯାଏ। କାହିଁକିନା ଏହାକୁ ଆମେ ଉଚ୍ଚାରଣ କରିଲା ଟାଇମ୍ରେ ନାକରୁ ଦେଇକି ଆମର ସେଇ ଶବ୍ଦଟା ବାହାରକୁ, ସେଇ ଧ୍ୱନିଟା ବାହାରକୁ ଆମର ଆସିଥାଏ। ୱ, ନ୍ୟ, ଣ, ନ, ମ, ତମେମାନେ ବି ଟିକେ ଟିକେ ଉଚ୍ଚାରଣ କରି ଦେଖ, ସେମିତି ହିଁ ହେବ। ସେଇଥିପାଇଁ ସେ ଅନୁନାସିକ ବର୍ଣ୍ଣ ହେଇଗଲା। ତାପରେ ଅଭ୍ୟାସ କରିବା ଆମେ। ଅଭ୍ୟାସରେ କ'ଣ ଦେଇଛି? ରିକ୍ତ ସ୍ଥାନମ୍ ପୂରୟତୁ ବୋଲି କହିଛି। ଏଇଠି କ'ଣ ଅଛି? ଫାଷ୍ଟରେ କ ଅଛି, ମଝିରେ ଛାଡ଼ି ଦେଇଛି, କ ଅଛି, ଏଇଠି ଛାଡ଼ା ହେଇଛି, ଏଇଥିରେ କ'ଣ ଲେଖିବା? ଖ, ଗ ଅଛି, ତାପରେ ଘ ଲେଖିବା, ଅ ହେଲା, ଗ, କ, ଖ, ଗ, ଘ, ଙ। ତାପରେ ଚ ଅଛି, ଏଇଠି ଛ ଲେଖିଦେବା। ଜ ପରେ
ଝ ଲେଖିବା ଏଠି। ଟ ଅଛି ଠ ଲେଖିବା, ଡ ଅଛି ଢ ଲେଖିବା ଏଠି। ତାପରେ ଥ ଅଛି, ତାପରେ ଦ ପରେ ଧ ଲେଖିବା। ପ ଅଛି ପ ପରେ ଫ ଲେଖିବା। ବ ଅଛି ତାପରେ ଭ ଏଇଠି ଲେଖିଦେବା, ଉପରେ ଲେଖା ହେଇଛି ଦେଖିକି ଲେଖିଦେବ ହେଲା। ତାପରେ ୟ ଅଛି ଏଇଠି ର ଲେଖିବା, ଳ ଅଛି, ୱ ଲେଖିବା, ତାଲବ୍ୟ ସ ଅଛି, ମୂର୍ଧନ୍ୟ ସ, ଦନ୍ତ ସ ଅଛି, ହ ଲେଖିଦେବା ହେଲା। ଠିକ୍ ସେହିପରି ଏଇ ସାଇଡ଼୍ରେ ବି ସେଇଠି ଲେଖିବାର ଅଛି। ସେଇଠି କ ଲେଖିଥିଲା ଖ ଛାଡ଼ିଦେଲା, ଏଇଥିରେ କ ନାହିଁ ଖ ଲେଖିଛି, ତ ଏଇଠି କ ଲେଖିଦେବ, ତାପରେ ଖ ଲେଖିବ, ବୁଝିପାରିଲ। ତାପରେ ଏଇଠି ଚ ଲେଖିବ, ଛ ଅଛି ଜ ଲେଖିବ, ଏଇଠି ଟ ଲେଖିବ। ଠିକ୍ ଏମିତି ସବୁ ଏଇଠି ପୂରଣ କରିବ। ତାପରେ ଆଗକୁ ଦେଖିବା, କ୍ରମଶଃ ଲିଖତୁ। ଏଇଠି କ ନ୍ୟ ଜ ଡ ୟ ଟ ଧ ଏମିତି ଦେଇଛି, ଏହାକୁ ଠିକ୍ରେ ଲେଖିବାର ଅଛି କ୍ରମରେ। କ ପରେ କ'ଣ ଆସେ? ଏଇଠି କ ଲେଖିଲ, ତାପରେ ଏଇଠି ଖ, ଗ, ଘ, ୱ ଏମିତି କରି ଲେଖି ଲେଖି ଚାଲିବ ହେଲା। ଏଇଟା ବି ହ ପର୍ଯ୍ୟନ୍ତ ଲେଖିବ। ତାପରେ କ୍ରମଶଃ ୟୋଜୟତୁ ବୋଲି କହିଛି। କ୍ରମଶଃ ୟୋଜୟତୁ, ଏଇଟାକୁ ଆମେ ଯୋଗ କରିବା। କ ଉଦାହରଣ ଗୋଟେ ଦେଇଦେଇଛି। କରୁ ଖକୁ ଆସିଲା, ପୁଣି ଖରୁ ଗକୁ ଯାଇଛି। ଗରୁ କୋଉଠିକି ଯିବ? ଘକୁ ଯିବ। ଘରୁ କୋଉଠିକି? ୱକୁ ଆସିଲା। ସରିଲା ଏଇ ଗୋଟେ ଷ୍ଟେଜ୍। ତାପରେ ୱକୁ ଆସିଲା, ୱରୁ ଚକୁ ବି ପଳେଇବ। ଚରୁ ଛକୁ ଆସିବ, ଛରୁ ଜକୁ ଯିବ, ତାପରେ ଜରୁ ଝକୁ ଆସିବ, ବୁଝିପାରିଲ। ଝରୁ ନ୍ୟ, ତାପରେ ନ୍ୟରୁ ଟ, ଟରୁ ଟକୁ ଗଲା, ଟରୁ ଠ, ଠରୁ ଡ, ଡରୁ ଢ, ଢରୁ ଣ, ବୁଝିପାରିଲ। ତାପରେ ଣରୁ କୋଉଠିକି ଯିବ? ଣରୁ ତ, ତରୁ ଥ, ତାପରେ ଥରୁ ପଳେଇ ଆସିଲା ଦକୁ, ଦରୁ ଧ, ଧରୁ ନ, ନଠୁ ଗଲା ପକୁ, ପଠୁ ଗଲା ଫ, ଫରୁ ବ, ବରୁ ଭ, ଭରୁ ଆସିଲା ମକୁ, ମଠୁ ୟ, ୟଠୁ ର, ରଠୁ ଳ, ବୁଝିପାରିଲ। ଠିକ୍ ସେହିପରି ଳ ପର୍ଯ୍ୟନ୍ତ ଆମେ ଯାଇଥିଲେ। ୟର ଳ, ଳରୁ ବ, ବରୁ ଦନ୍ତସ, ଦନ୍ତସରୁ ତାଲବ୍ୟ ସ, ୟର ଳ, ୱ ପରେ ତାଲବ୍ୟ ସକୁ ଆସିବ, ତାଲବ୍ୟ ସରୁ ମୂର୍ଧନ୍ୟ ସ, ମୂର୍ଧନ୍ୟ ସରୁ ଦନ୍ତ ସକୁ ଯିବ। ଠିକ୍ ଏହିପରି କରିବାର ଅଛି। ତାପରେ ଅଭ୍ୟାସ କ'ଣ ରହିଛି? ୟୋଜୟତୁ। ୟୋଜୟତୁ ମାନେ ଯୋଗ କରିବା। ଦଶନଃ,